ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଆପଣମାନଙ୍କୁ ଏକ ବଡ଼ ଖୁସି ଖବର ଜଣାଇଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ଦିନ ପରେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ କମବ୍ୟାକ୍ କରିଛନ୍ତି। ଆଉ ଏଇ ଖବରଟିକୁ ଶୁଣିବା ପରେ ତାଙ୍କର ପ୍ରଶଂସିତ ମାନେ ଆଜି ବହୁତ ଆନନ୍ଦ ପ୍ରକାଶ କରିଛନ୍ତି ଆଉ ସମସ୍ତେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ବହୁତ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। ଆଉ ଏବେ ପୁଣି ଥରେ 2023ରେ ସେ କମବ୍ୟାକ୍ କରିଛନ୍ତି। ନିଜର ନୂଆ ଓଡ଼ିଆ ସିନେମା ବସ୍ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଥରେ ପାଦ ରଖିଛନ୍ତି। ଆଉ ଏବେ ପୁଣି ଥରେ ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ଗୋଟିଏ ନୂଆ ଅଲିଉଡ ସିନେମା, ଯାହାର ନାମ ରହିଛି ବସ୍। ଏହି ସିନେମାଟିରେ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିବାକୁ ଯାଉଥିବା ବେଳେ ତାଙ୍କର ହିରୋ ସାଜିବା ପାଇଁ ଯାଉଛନ୍ତି ରାଜ ରାଜେ। ଆଉ ଏହା ସହିତ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ବରିଷ୍ଠ ଅଭିନେତା ଓ ଅଭିନେତ୍ରୀ ମାନଙ୍କୁ ଏହି ସିନେମାଟିରେ ଆପଣମାନେ ଦେଖିବା ପାଇଁ ପାଇବେ। ରମେଶ ବାରିଙ୍ଗଙ୍କ ଦ୍ୱାରା ପ୍ରଯୋଜିତ ଏହି ସିନେମାଟି 2023ର ଶେଷ ସମୟ ବେଳକୁ ରିଲିଜ ହେବ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଉ ଏକ ନୂଆ ଫିଲ୍ମକୁ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।